ମାରାଥନ୍ ହେଉଛି ଗୋଟେ ସ୍ପୋର୍ଟସ୍ ଇଭେଣ୍ଟ ଏନି ମାରାଥନ୍ ଏଇଟା ଗୋଟେ ସ୍ପୋର୍ଟସ୍ ଇଭେଣ୍ଟ ଏବଂ ଆଜି ବିଶେଷ ଭାବେ ଯେଉଁମାନେ ଆଜି ଏଇ କାର୍ଯ୍ୟକ୍ରମ କରିଛନ୍ତି ନାଲକୋ ଏବଂ ଅନ୍ୟମାନେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ଆଇ ଫର୍ ଇଣ୍ଡିଆ ଇଏ ହେଉଛି ଗୋଟେ ଜାତୀୟତା ଭାବ ଦେଶପ୍ରେମ ଲୋକଙ୍କ ଭିତରେ ବଳବତ୍ତର ରଖିବା ପାଇଁ ଆଜିର ବିଶେଷ ଭାବେ କାର୍ଯ୍ୟକ୍ରମ ଭାରତୀୟ ଆମେ ସମସ୍ତେ ଯେତେ ବି ଆମେ ପ୍ରଦେଶ ଅଛି ଭାରତବର୍ଷରେ ଭାରତବର୍ଷରେ ରହୁଥିବା ସମସ୍ତ ଭାରତୀୟଙ୍କ ଭିତରେ ଗୋଟେ ଦେଶପ୍ରେମର ମୂଲ୍ୟବୋଧ ଦେଶପ୍ରେମର ଭାବନା ଆମେ ସମସ୍ତେ ଭାରତୀୟ ଏ ମେସେଜଟାକୁ ଦେବା ପାଇଁ ଆମ ପିଲାଙ୍କ ଭିତରେ ବିଶେଷ ଭାବେ ଆଜିର କାର୍ଯ୍ୟକ୍ରମ।